ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ମୋର ଆରମ୍ଭ ହୁଏ ଚା ପିଇବାଠୁ। ତ ସକାଳୁ ମୁଁ ଚା ପିଉଛି, ମୋ ସାଙ୍ଗରେ କୋଏଲ ବି ଚା ପିଉଛି। ଆମେ 2 ଜଣ ମିଶିକି ଆଜି ଚା ପିଉଛୁ। ଦେନ୍ ସବୁ କାମ ସାରିକି କୋଏଲ ଠାକୁର ପୂଜା କରିଦେଇଥିଲା। ମୋ ଠାକୁର ପୂଜା ହେଇଯାଇଛି ମନ୍ଦିରରେ। ତାପରେ ସିଧିକୁ ଫଳ ଖାଇବା ଟାଇମ୍ ହେଇଯାଇଥିଲା, ତ ତାକୁ ମୁଁ ଦେଇଥିଲି ତରଭୁଜ ଖାଇବା ପାଇଁ। ସେ ତରଭୁଜ ବହୁତ ପସନ୍ଦ କରେ, ସବୁ ଖୁସି ହେଇକି ଖାଉଛି। ଆଉ ଆଜି ଆମ ଘରେ ଗେଷ୍ଟ ଆସିଛନ୍ତି, ତ ତାଙ୍କ ପାଇଁ ଆଜି ହେଇଛି ଶାଗ। ଆସିଥିଲା ଲାଲ ଶାଗ, ତ ଲାଲ ଶାଗ ମୁଁ କାଟି ଦେଇଥିଲି। କୋଏଲ ପନିର ବନଉଛି, ପନିର ମସଲା। ତ ଆଜି ସାଧା ଆଇଟମ ଥିଲା: ଭାତ, ବଡ଼ିଚୁରା, ଡାଲି, ଶାଗ, ସାଲାଡ, ପନିର ତରକାରୀ। ଇଏ ହଉଛନ୍ତି ସାରଙ୍କ ବହୁତ ବେଷ୍ଟ ଫ୍ରେଣ୍ଡ ଭୋଲା ସାର୍ ଆମର। ସିଏ ଆସିଛନ୍ତି ଆଜି ଆମ ଘରକୁ। ତାଙ୍କର କିଛି ଭୁବନେଶ୍ୱରରେ କାମ ଥିଲା, ସେ ଆମ ଘରକୁ ଆଜି ଆସିଛନ୍ତି। ସେ ଟିକେ ତାରିଫ କରୁଛନ୍ତି ଖାଇବାର। ସାର୍ ଆଜି ବାହାରିଛନ୍ତି, ତାଙ୍କର ଆଇପିଏଲ ମ୍ୟାଚ୍ ଷ୍ଟାର୍ଟ ହବ, ତ ସେଥିପାଇଁ ଅକ୍ସନ ଅଛି, ସେଥିପାଇଁ ସେ ରେଡି ହେଇକି ଗଲେ। ତ ମୁଁ ସନ୍ଧ୍ୟାବେଳେ ଚା କରିଦେଇଥିଲି ଆଉ କ୍ଷୀର ଗରମ କରିଦେଇଥିଲି। ଦେନ୍ ସନ୍ଧ୍ୟାବେଳେ ଆମେ ବସିକି କୋଏଲ ମୋର ଚା ପିଇଲୁ। ଦେନ୍ ରାତି ପାଇଁ ମୁଁ ଖାଇବା ପ୍ରିପାରେସନ କରିଦେଇଥିଲି। ରୁଟି ଆଉ ଆଜି ମଟର ତରକାରୀ ହେଇଥିଲା। ଖାଇକି ଝିଅକୁ ମାମା, ଖୁଏଇକି good ଆଣିଲି night. ଶୋଇବାକୁ। କୁହ, ସେ ଏବେ କୁହ। ଗୁଡ୍ ନାଇଟ୍ କହିବ ସମସ୍ତଙ୍କୁ। ତାକୁ ମୁଁ କହୁଛି ଗୁଡ୍ ନାଇଟ୍ କହିବା ପାଇଁ, ସେ ଉମା କରିଦିଅ। ଜମା Flying ଏପଟ kiss କର। ସେପଟ ହଉଛି, ଜମା କହୁନି। Thank you କର। ଦେଖନ୍ତୁ, କହିବ। Bye. Mommy, bye bye for me.